ବୟସରେ ବି ସେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଏବେ ବି ତାଙ୍କ ମନ ଭିତରେ ଭରପୁର ରହିଛି ଜୋଶ, ଜଜ୍ବା ଓ ଦୃଢ଼ ମନୋବଳ। ସେଥିପାଇଁ ତ ସେ ଏବେ ବି ପାୱାର ଲିଫ୍ଟିଂ କରୁଛନ୍ତି, ଅଭ୍ୟାସ କରୁଛନ୍ତି ଏବଂ ଆଗାମୀ ସମୟରେ ରାଜ୍ୟ ଏବଂ ଦେଶ ପାଇଁ କୃତିତ୍ୱ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ସେ ଅନ୍ୟ ଯୁବପିଢ଼ିମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଉଛନ୍ତି। ତେବେ ତାଙ୍କର ପୁରା ବିଶେଷ କାହାଣୀ ଦେଖନ୍ତୁ ଆଜି ସନ୍ଧ୍ୟା 6ଟା ବେଳେ ବାରାବାଟୀ ଧୌଳି ଏକ୍ସପ୍ରେସ୍ରେ, କେବଳ ଅର୍ଗସ୍ ନ୍ୟୁଜ୍ରେ।